ଦୀର୍ଘ ବର୍ଷ ବର୍ଷ ଧରି ବିବାଦ ଘେରରେ ଥିବା ଭଦ୍ରକ ସହର ମୋଚି ଛକଠାରୁ ମା ଭଦ୍ରକାଳୀଙ୍କ ପୀଠ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଜବରଦଖଲରେ ଥିବା ପାଖାପାଖି 50ରୁ ଉର୍ଦ୍ଧ ଦୋକାନ ଗୃହ ଉଚ୍ଛେଦ କରାଯାଇଥିବା ବେଳେ ଉଚ୍ଛେଦ ବେଳେ କିଛି ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତେବେ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରିବା ନେଇ ସୂଚନା ଦିଆଯାଇଥିଲା ବେଳେ କିଛି ବ୍ୟବସାୟୀ ଥଇଥାନ କରି ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଦାବି ଜଣାଇଥିଲେ। ତେବେ ସମୂହ ସ୍ୱାର୍ଥକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ନେଇ ବ୍ୟବସାୟୀମାନଙ୍କୁ ସୂଚନା ଦିଆଯାଇଥିଲା। ତେବେ ପୂର୍ବ ସୂଚନା ଅନୁଯାୟୀ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କ୍ଷତିଗ୍ରସ୍ତଙ୍କୁ ଯଥାଶୀଘ୍ର ଥଇଥାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉଚ୍ଛେଦ ପ୍ରକ୍ରିୟାକୁ ବ୍ୟବସାୟୀମାନେ ସମର୍ଥନ କରିଥିବା ବେଳେ ଥଇଥାନ କରିବା ଦିଗରେ ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।